ଓଡ଼ିଆ ଭାଷାକୁ ଅଣଦେଖା କରୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଇଂରାଜୀ ଭାଷାରେ ଲେଖାଯିବାକୁ ନେଇ ବିବାଦ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରର ଭିଆଇପି ରୋଡ଼ରେ ଥିବା ଓଡ଼ିଆ ବୀରପୁତ୍ରଙ୍କ ପ୍ରତିମୂର୍ତ୍ତି ଗୁଡ଼ିକର ଦୃଶ୍ୟ ଉପରେ। ଓଡ଼ିଶାର ମହାପୁରୁଷଙ୍କ ବୀରତ୍ୱ ଗାଥା ବିଷୟରେ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ହେଲେ ବିଡ଼ମ୍ବନାର ବିଷୟ, ଯେଉଁ ମହାପୁରୁଷମାନେ ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପରଦା ସାଜିଥିଲେ ସେମାନଙ୍କ ଜୀବନୀ ଲେଖା ହୋଇଛି ଇଂରାଜୀ ଭାଷାରେ, ଯାହାକୁ ନେଇ ଏବେ ଦେଖାଦେଇଛି ବିବାଦ। ଏହାକୁ ସହରର ବିଭିନ୍ନ ସାହିତ୍ୟିକ କବି ବୁଦ୍ଧିଜୀବୀମାନେ ପ୍ରବଳ ବିରୋଧ କରିବା ସହ ଯଥାଶୀଘ୍ର ଓଡ଼ିଆ ଭାଷାରେ ଜୀବନୀ ନ ଲେଖାଗଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଯେଉଁମାନେ ଓଡ଼ିଆ ଭାଷାର ଅଗ୍ରାଧିକାର ଦେଇଥିଲେ, ଓଡ଼ିଆ ଭାଷା ଆନ୍ଦୋଳନର ଅଗ୍ରଭାଗରେ ଥିଲେ ନେତା, ତାଙ୍କ କଥାକୁ ଆମେ ଇଂରେଜୀରେ ବର୍ଣ୍ଣନା କରିବା ଉଚିତ ହେଲା ନାହିଁ, ତେଣୁ ତାକୁ ଓଡ଼ିଆ ଭାଷାରେ କରିବାଟା ଯଥାର୍ଥତା ଅଛି। ତେଣୁ ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ସେଗୁଡ଼ିକ ଓଡ଼ିଆରେ କରିବାଟା ଆବଶ୍ୟକ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଏମାନଙ୍କର ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ସେହି ଓଡ଼ିଆ ବରପୁତ୍ରମାନଙ୍କର ନାମ ଫଳକ ଏଠି ଯେଉଁ ଲେଖାଯାଇଛି, ଏହି ନାମ ଫଳକ ଓଡ଼ିଆରେ ଲେଖିଥିଲେ ଆଜିକାଲିର ଯୁବପିଢ଼ି ଏବଂ ସର୍ବସାଧାରଣ ବାସ୍ତବ ଭାବେ ଜାଣିପାରିଥାନ୍ତେ। ଏଇ ଯେଉଁ ବରପୁତ୍ରମାନଙ୍କର ଯେଉଁ ସଂକ୍ଷିପ୍ତ ଜୀବନୀ ଲେଖାଯାଇଛି ତାହାକୁ ଓଡ଼ିଆ ଭାଷାରେ ରୂପାନ୍ତରିତ କଲେ ବହୁତ ଭଲ ହୋଇଥାନ୍ତା, ସମସ୍ତେ ଅବଗତ ହୋଇଥାନ୍ତେ ଏବଂ ତାଙ୍କ ଆଦର୍ଶରେ ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହୋଇଥାନ୍ତେ। ଓଡ଼ିଶାକୁ ସ୍ୱତନ୍ତ୍ରତା ଦେଇଥିବା ଓଡ଼ିଆ ବୀରପୁତ୍ର ହରେକୃଷ୍ଣ ମହତାବଙ୍କଠୁ ଗୋପବନ୍ଧୁ ଦାସ ମଧୁସୂଦନ ଦାସଙ୍କ ଭଳି ମହାପୁରୁଷଙ୍କ ଜୀବନୀକୁ ଇଂରାଜୀ ଭାଷାରେ ଲେଖିବା ଘଟଣାକୁ ନିନ୍ଦା କରିଛନ୍ତି ସମସ୍ତେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଲୋକମାନେ ଏହି ମହାପୁରୁଷଙ୍କ ଜୀବନୀ ପଢ଼ି ଅନୁପ୍ରାଣିତ ହେବା ପାଇଁ ସଂକ୍ଷିପ୍ତରେ ଜୀବନୀ ଲେଖାଯାଇଛି, କିନ୍ତୁ ଅନେକ ଏହି ଇଂରାଜୀ ଭାଷା ବୁଝିପାରୁନାହାନ୍ତି। ଖାଲି ଏତିକି ନୁହେଁ, ଛତ୍ରପୁର ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଥିବା ବୋର୍ଡରେ ମଧ୍ୟ ଓଡ଼ିଆ ଭାଷାରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ସହରବାସୀ। ସରକାରଙ୍କ ଆଦେଶ ରହିଛି ସବୁ କ୍ଷେତ୍ରରେ ଓଡ଼ିଆ ଲେଖିବା ପାଇଁ ବୋଲି, କିନ୍ତୁ ଯେଉଁଠିକି ସର୍ବସାଧାରଣ ରହିଛନ୍ତି, ଯେଉଁମାନେ କି ଓଡ଼ିଆର ଓଡ଼ିଆ ଭାଷାରେ ପ୍ରିୟ, ଯେଉଁମାନେ କି ଓଡ଼ିଆ ଅଟନ୍ତି, ସେଠି ଯଦି ଇଂଲିଶ ଲେଖାଯାଏ ତା'ପରେ ସେ ରୋଡ଼ଟି ହେଉଛି ଗୋଟେ ମାନେ ପିଲାଙ୍କର ରୋଡ଼, ହାଇସ୍କୁଲ ପିଲେ ଯାଉଛନ୍ତି, ତାଙ୍କ ଜୀବନୀ ପଢ଼ିପାରିବେ, ତାଙ୍କୁ ଯଦି ଓଡ଼ିଆରେ ସେ ଜିନିଷ ଲେଖା ହୁଅନ୍ତା ତାହେଲେ ଭଲ ହୁଅନ୍ତା। ସେମାନେ ଓଡ଼ିଆର ଭାଷା ପାଇଁ କେତେ ଆନ୍ଦୋଳନ କରୁଛନ୍ତି, କେତେ କ'ଣ କରୁଛନ୍ତି, ଓଡ଼ିଶା ରାଜ୍ୟ ପାଇଁ କେତେ ଆନ୍ଦୋଳନ କରୁଛନ୍ତି, ସେଇଠି ତାଙ୍କର ଇଂଲିଶରେ ଲେଖାଯାଇଥିବ ତାହେଲେ ତାଙ୍କୁ ଅପମାନ ବୋଧ ହେବ। ଖାଲି ତ ଦାବି ନା, ବିଶେଷ ଦାବି ମୋ ତରଫରୁ ଯେ ସେଇଟା ଅତି ଚଞ୍ଚଳ, ସେ ଇଂରାଜୀ ଭାଷାକୁ ଉଠାଇ ଓଡ଼ିଆ ଭାଷା ଲେଖାଯାଉ। ତେବେ ଆମେ ଆଶା କରିବା ଏହି ଖବର ପ୍ରସାରଣ ପରେ ଓଡ଼ିଆ ଭାଷାକୁ ଅଣଦେଖା କରିଥିବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆମ ଓଡ଼ିଶାର ବୀରପୁତ୍ରମାନଙ୍କ ଜୀବନୀକୁ ସଂଶୋଧନ କରି ଓଡ଼ିଆରେ ଲେଖିବେ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।